ଉତ୍ତଇନ୍ଦ୍ରଜିତ ଯେତେ ସବୁ କହିଲୁ ପ୍ରେରଣ ଏ ସବୁ କାହିଁ ପାଇଁ ହୋଇଲା ରେ ମୁଁ ମଧ୍ୟ ଭାବୁଛି ପିତା ମୋହର ଅମୋଘ ଶକ୍ତିରୁ ଏପରି ବଞ୍ଚିଲ ଲକ୍ଷ୍ମଣ ମୁଁ ମଧ୍ୟ ସେଇ କଥା ଭାବୁଛି ମୋର ସେ ଅମୋଘ ଶକ୍ତିରୁ ବଞ୍ଚିତ କିପରି ହେଲ ଶ୍ରୀରାମ କୁମାର ମୁଁ ବି ସେଇ କଥା ଭାବୁଛି ମୁଁ ଶଳା ଭାବୁଛି କଣ କୁମାର ନିଜ ଆଖିରେ ଦେଖିକି ଛାମୁକ ଆଗରେ ସବୁ କଥା ପ୍ରକାଶ କରିଛି କୁମାର ତୁମେ ଯୋଉ ଅମୋଘ ଶକ୍ତି ପ୍ରୟୋଗ କରିଦେଇ ଚାଲି ଆସିଲ କଣ କଲା ତମ କାକା ବିଭୀଷଣ ଗୋତ୍ର କଣତାରେ କଣ କରିଅଛି କାକା ବିଭୀଷଣ ସବୁ ଯାଇଛି ରାମ କର୍ଣ୍ଣରେ ଭୁଷୁରୁ ଫିରି କହିଲା ଅମ୍ଭରି ବିରୁଦ୍ଧେ ଯାଇ କାକା ବିଭୀଷଣ ସବୁ କଥା କହିଅଛି ଶ୍ରୀରାମ କର୍ଣ୍ଣରେ ନାହିଁ କଣ କହିଅଛି କୁମାର ତୁମେ ଅମୋଘ ଶକ୍ତି ମାୟା ଦ୍ୱାରା ପ୍ରୟୋଗ କରିଥିଲ ଶ୍ରୀରାମ କେମିତି ପ୍ରକାର ହାତ ମାରିଦେଲା ତା ଭାଇ ଛଡ଼ା ଉଠି ବସିଲା କିଛି ଗୋଟାଏ ଉପାୟ କର କୁମାର